ମାନେ ମୋର ଲାଇଫ ଏତେ ଲୋକ ନି ଦେଖିଲେ କମ୍ ସେ କମ୍ 50-60 ହଜାର ଲୋକ ମାନେ ଆଙ୍କ ବି ନି ପୁଣି ବୁଝିଲ ତ କାଲି ଯେହେତୁ ସେଟା ବରଗଡ଼ ଡିଷ୍ଟ୍ରିକ୍ଟ ଆର୍ ଏଟା ମୋର ପାଟନାଗଡ଼ ସେନେ ସମସ୍ତେ ସେ ଗୀତକେ ଘୁଷି ଦେଇଛୁ ମୁଇଁ ଗୁଟେ ଲାଇନ୍ ଦେଇଥିଲି ସେମାନେ ଗୁଟେ ବାକି ଆମର ବେଲେ ମୋର ନିଜର ଘରେ ମୋତେ ଭଲ ପଚନ୍ତି ଚିକ୍ କରିବି ଲକ୍ଷ୍ମଣି ଆଲୋ ମୋତେ ଛାଡ଼ି ଜୀବନିଲ ଏକ୍ଚୁଆଲି ଦାଦା ଗୋଟେ କଥା ଅଛି ଯିଏ ନିଜର ଘରେ ଜିତିଗଲା ସେ ଦୁନିଆ ସେଥିଲାଗି ଏ ଗୋଟେ ପାନ୍ନା ଗଡିଆ ସଫର ଉପରେ ଭାରି ହେଇଯାଇଛି
ତୁମର